ଆମର ସାନ୍ତାଳ ଭାଷାରେ ଟିକେ କହ, ଜାଣିଛୁ ନା ନାଇଁ? ନାଇଁ ଜାଣି। ଏଇଠି ନଳକୂଟା, ନଳକୂଟା ଗୋଟେ ଅଛି, ଏଠି ଧୋଇବାର ଟିକେ କିଛି ନୂଆ ଅନୁଭୂତି ରହୁ ହେଲା। ଆମର ଭାଷା, ଆମର ଭାଷାରେ ଟିକେ ଶୁଣ, ଆମର ଭାଷାରେ ଟିକେ କହ। ଇᱧା ନିତୁମ ମନୋରଞ୍ଜନ ମହାନ୍ତ କହ। ଇᱧା ନିତୁମ, ଇᱧା ନୁତୁମ ମନୋରଞ୍ଜନ ମହାନ୍ତ। ମନୋରଞ୍ଜନ ମହାନ୍ତ। ଆଇନ ଦ। ହାଇ ହ୍ୟାଲୋ ଏଭ୍ରିୱାନ୍। ଦେଖନ୍ତୁ, ଆମେ ସକାଳୁ ଏପରି ଭାବରେ ବୁଲିବାକୁ ଆସିଛୁ। ଆମେ ବୁଲୁ ବୁଲୁ ଗୋଟେ ନୂଆ ଜିନିଷ ଡିସ୍କଭର କରିଛୁ। ଟିକେ ଭଲସେ ଧର, ଏମିତି ଏମିତି ଧରିଥାଉ ବା ଏମିତି। ଆମେ ବୁଲି ବୁଲୁ ଦେଖିଲୁ ରାସ୍ତା କଡରେ କଇରା ବ୍ଲକର ଯେତେ ମାନେ ଲୋକ ମଦ ବିୟର ଖାଉଛନ୍ତି, ଏଠାରେ ଆଣିକି ଡମ୍ପ କରିଛନ୍ତି। ଚାଲ ଏଇନା କହ, କହ, କହ ଯାହା। ମୋର ଘର, ତୁ ତୁମର ଘରଟା କେଠି କହିଦିଅ। ଏଇଟା ଧର, ଏଇଟା ଧର। ତୁମର ଘର କୋଉଠି? ତୁମର ଘର ନା, ଗାଁ ନା ସବୁ କହିଦିଅ। ହ୍ୟାଲୋ, ଚନ୍ଦ୍ର ଭାଇ ଆସୁଛନ୍ତି ଆମ ପଛ ପଛରେ। ସେ ଆଜି ତାଙ୍କ ମୁଡ୍ ନାହିଁ ବୋଧେ। ସେ ବ୍ଲକିଂ କରିବା ପାଇଁ ଆସିଥିଲେ ସକାଳୁ, କିନ୍ତୁ ତାଙ୍କର ଗୋଟେ କଣ ମନର ଦୁଃଖ ଅଛି କହିପାରିବିନି ଏବେ, କିନ୍ତୁ ସେ ଆଉ ଭିଡିଓ କରିବା ପାଇଁ ଜମା ଇଣ୍ଟରେଷ୍ଟେଡ ନୁହନ୍ତି। କହିଲେ, ମନ ଭାଇ, ଆଜି ତ ବ୍ଲଗ ଟାକୁ ଆରମ୍ଭ କରିଦେଇଛେ, ସେଟାକୁ କେମିତି ଶେଷ କରିବା? କିଛି ତ ଆଜି ମୋ ପାଖରେ ସେମିତି କିଛି ଖାସ ବାର୍ତ୍ତାଳାପ ନାହିଁ। ସେଥିପାଇଁ ମନ ଭାଇ, ତୁମେ ଟିକେ ଆଗକୁ ନିଅ। ଆଉ ସାକ୍ଷୀ ରହିଲା ଏଇ ସାକ୍ଷୀ ରହିଲା ଏ ଶାଳ ଗଛ, ଦେଖନ୍ତୁ। ଯେ କୁହନ୍ତୁ। ସିଧା କର ତ। ଆଜି ମାନେ ଆଉ ଗୋଟେ ମେନ୍ ଜିନିଷଟା କହିଦେ ଟିକେ। କୋଉ ଜିନିଷଟା? କୋ କେନ୍ ଜିନିଷଟା କହୁଥିଲି? କୋଉଟା, ସେ ବିୟର? तेरा बाप यहाँ छोड़कर गया था कि तेरी माँ? ନାଇଁ, ଆମେ ଗାଈ ସେମିତି ବିୟର ଫିୟର କିଛି ପିଉନାହିଁ। ଯେ ଲୋକ ପିଇଛନ୍ତି ଏଠାରେ ଲୋକ ପକେଇଛନ୍ତି। ଲୋକ ପିଇକରି ସେଠି ଫିଙ୍ଗି ଦେଇଛନ୍। ଏତିକି ଗୁଡେ କାଚଗା ଅଛି। ଆଉ ଇ ଯେହେତୁ ସଂସ୍ଥା ଚାଲୁ। ଏଟା କୋଉ ଗାଁ ପୁତୁରା? ଏଟା ଟୁକୁଟୋଲା। This village, ଯେ ତୁମେ this village name is Tukutola and photo ଉଠେଇବ, ଫଟୋ ଉଠେଇବ। ହାଇ ହ୍ୟାଲୋ ନମସ୍କାର, welcome back to my channel. ଆଉ ମୁଁ ହେଉଛି ଚନ୍ଦ୍ରଶେଖର ମାଝୀ, ତ ସମସ୍ତେ ଜାଣିଛନ୍ତି। ଆଉ ଆଜି ହେଉଛି ମଣ୍ଡେ। ତ ଆଜି ବର୍ତ୍ତମାନ ଏକ ଏମିତି ଜାଗା ଯାଉଛୁ, ଆଉ ଯେଉଁ ଜାଗା ହେଉଛି ଏଇଟା କ'ଣଟା ଦେଖନ୍ତୁ। ଏଇଟା ହେଉଛି ଗୋଟେ ଡମ୍ପଟା। ତ ଏ ଡମ୍ପ ଭିତରେ ଗୋଟେ ଜଙ୍ଗଲ ଅଛି। ଡମ୍ପ ଭିତରେ ନାଇଁ, ଡମ୍ପ ସାଇଡ୍ରେ ଜଙ୍ଗଲ ଅଛି। ଆଉ ସେଇ ଜଙ୍ଗଲରେ ଯାଉଛୁ, ଆଉ ସେପଟେ ଗୋଟେ ନାଳ ଅଛି। ସେ ନାଳରେ ମାଛ ମାରମୁ। ତ ଦେଖମୁ ସେଠି ମାଛ ଅଛନ୍ କି ନାଇଁ। ଆଉ ଯଦି ମିଳିଲା ତ ଆଜି ଆମର ଗୋଟେ ମଛଲି ପାର୍ଟି ହବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଏକ ଘଞ୍ଚ ଜଙ୍ଗଲରେ। ଆଉ ଏଇଗୁଡ଼ା ହେଉଛି ଗଛ। ତ ଯୋଉଠି ଦିନେ ପୁରା ଘଞ୍ଚ ପରିପୂର୍ଣ୍ଣ ଜଙ୍ଗଲ ଥିଲା, ତ ସେଗୁଡ଼ା ବର୍ତ୍ତମାନ କଟା ଯାଇଛି, କାହିଁକି ନା ଏପଟେ ବୋଧେ କାମ ହବ। ତ ଏଇଗୁଡ଼ା ଯେତିକି ଗଛ ଥିଲା ସବୁ କଟା ଯାଇଛି। ଆଉ ସେପଟେ ମାଲ ଯେହେତୁ ଡମ୍ପିଂ କରାଯାଉଛି, ଏଇଗୁଡ଼ା ବଡ଼ ବଡ଼ ପଥର ପଡ଼ିଛି ସେଇ ସାଇଡ୍ରେ, ଏଇଗୁଡ଼ା ତଳେ। ଆଉ ଆମେ ବର୍ତ୍ତମାନ ପଛାଡ଼େ, ପଛରେ ଅଛନ୍ତି ଆମର ମହାନ୍ତ ବାବୁ ମନୋରଞ୍ଜନ ଭାଇ। ତ ତାଙ୍କ ସହିତ ଆମେ ଯାଉଛୁ, କାହିଁକି ନା ଏକଟିଆ ଯାଇ ହବନି, ଜଙ୍ଗଲ ଜାଗା, କିଛି କହିହବନି। ତ ସେଥିପାଇଁ ଏଠି ହାତୀ, ବାଘ, ଭାଲୁ, ବାଘ ନାହାନ୍ତି କିନ୍ତୁ ହାତୀ ଅଛନ୍ତି। ତ ଏଇଗୁଡ଼ା ରାସ୍ତା ନାହିଁ, ନିଜେ ଆମେ ରାସ୍ତା ଖୋଜି ଖୋଜି ଯାଉଛୁ। ତ ସେଇପଟେ ରାସ୍ତା ଅଛି। ତ ଏଇଗୁଡ଼ା ପୁରା ଏଇ ଜଙ୍ଗଲଟାରେ ପୁରା ଖାତରା। ଯେତେବେଳେ ନୂଆ ଆସିଥିନୁ ସେତେବେଳେ ପୁରା ମାନେ ଏଗୁଡ଼ା ପୁରା ଲଟା ହେଇଯାଇଥିଲା, ଆଉ ବର୍ତ୍ତମାନ ଟିକେ ପୁରା କ୍ଲିୟର ଅଛି। ଆଉ ସେପଟେ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ମାଲ ଡମ୍ପିଂ କରୁଛି। ତ ଏଇଠି ବି ଆମର ବେଳେ ବେଳେ ଡ୍ୟୁଟି ପଡ଼େ ସେଇ ଉପରେ, ତ କିନ୍ତୁ ଏବେ ପଡ଼ୁନାହିଁ। ଆଉ ଏଇପଟୁ ସୂର୍ଯ୍ୟୋଦୟ ହେଉଛି, ସୂର୍ଯ୍ୟ ଦେବତା। ବର୍ତ୍ତମାନ ଟାଇମ୍ ହେଇଗଲାନି 6:55, ମାନେ 7ଟା ପାଖାପାଖି ବାଜିବ। ଆଉ ଏଇଠି ରାସ୍ତା ବଣା ହେଇଗଲୁ। ମନ ଭାଇ, ଏଇଟା ନା ଏଇଟା ରାସ୍ତାଟା ଏଇଟା ଯେ ଏଇଠି ଏଇଠି କରି ବୁଲି କରି ଯିବା କି ଅଛି କି ନାଇଁ? ତ ଆଜି ଗୋଟେ ନୂଆ ଜାଗା ଡିସ୍କଭର କରିବା, ଦେଖିବା। ତ ଏଇପଟେ ଯିବା। ଏଇଟା ଦେଖନ୍ତୁ, ଏପଟେ ରାସ୍ତା ଯାଇଛି ଏଇଟା। ତ ଆଉ ରୁମ୍ ଭିତରେ ରହି ରହି ପୁରା ବୋରିଂ ଲାଗେ ନା, ସେଥିପାଇଁ ଟିକେ ବୁଲାବୁଲି କରିବା କଥା। ଆଉ ରୁମ୍ ଭିତରେ କେତେ ରହିବ କି ନାଇଁ? ଏଇଭଳିଆ ବୁଲାବୁଲି ଚାଲିଛି। ଆଉ ସବୁ ପ୍ରକାର ଗଛ ଅଛି। ଆଗରେ କେନ୍ଦୁ ଗଛ ଥିଲା, ତ କେନ୍ଦୁ ଖାଇକି ଆସିଥିଲୁ ଆମେ ଏଇ ଜଙ୍ଗଲକୁ। ଆଉ ବର୍ତ୍ତମାନ ତ କେନ୍ଦୁ ସରିଗଲା। ହଁ ବାପ। ଆଉ ଆଜି ବ୍ରେକଫାଷ୍ଟ ବୋଧେ ଉପମା ହେଇଛି। ତ ଆଜି ଉପମା ଖାଇବା ନାହିଁ, ଆଜି ସକାଳ ସକାଳ ପଖାଳ ଭାତ ଖାଇବା। ଆଉ ଏଠି ସବୁ ପ୍ରକାର ଗଛ ଅଛି, ଯେତିକି ବି ଆମର ଔଷଧୀୟ ଗଛ ଅଛି। ତ ଏଗୁଡ଼ା କରଞ୍ଜ ଗଛ। ତ ଯେଉଁମାନେ ଜଙ୍ଗଲ ଜାଗାରେ ରହୁଛନ୍ତି, ସେମାନେ ତ ସବୁ ଦେଖୁଛନ୍। ଆଉ କିନ୍ତୁ ଆମେ ଯେଉଁମାନେ ଦେଖିନେ, ସେମାନଙ୍କୁ ଦେଖେଇ ଦଉଛୁ କି ପାଇଁ ନା ଏତିକି ଏତିକି ଔଷଧୀୟ। ଆମର ଗାଁରେ ଜଙ୍ଗଲ ଅଛି, କିନ୍ତୁ ଏଟା କରଞ୍ଜ ଗଛଟା ନା। ବାସ୍, କରଞ୍ଜ କାଠି ଘଷିଲେ ଭଲ କହନ୍ତି, ନାଇଁ କି? ଗୋଟେ ଘଷବା କୋଉଠି? ଏ ଶାଳ କାଠି ଘଷିବ ନା କରଞ୍ଜ କାଠି ଘଷିବ, କୁହ? ଆଉ ଏଇଟା ହଉଛି ଆମର ଜାତୀୟ ଗଛ ବର ଗଛ, ହେଲା କି? ଦୁଇଟା ଆଣ ତାହେଲେ। କରଞ୍ଜ କାଠି ଘଷିଲେ ଟିକେ କି କଣ, ଡେଲି ବ୍ରସ୍ ବ୍ରସ୍ କରି କରି ନା ଦାନ୍ତ ଗା ଇଏ ହେଇଯାଏ। ତ ବର୍ତ୍ତମାନ ଆସିଲୁ ଏକ ଏମିତି ଜାଗା, ଯେଉଁ ଜାଗା ବିଗତ 8 ମାସ ପୂର୍ବରୁ ଆସିଥିଲି। ଆଉ ସେଇଠି ଗୋଟେ ପୋଖରୀ ଖୋଳା ହେଇଛି। ଆଉ ଗତ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖାଉଥିଲୁ, ସେଇ ପ୍ଲାଣ୍ଟକୁ ଆମେ ଯାଇଥିଲୁ। ସେଇଟା ବର୍ତ୍ତମାନ ଚିମ୍ନି ଦେଖାଯାଉଛି ଥୋଡ଼ା ଥୋଡ଼ା। ଆଉ ଆଜି ଗୋଟେ ସ୍ପେଶାଲ ଷ୍ଟିକ୍ରେ ଭିଡ଼ିଓ କରାଯାଉଛି, ତ ସେଥିପାଇଁ ଟିକେ ଭେରି ଇଣ୍ଟରେଷ୍ଟିଂ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତ ଇଏ ହେଉଛି ଆମର କରଞ୍ଜ କାଠି। କେମିତି ଅଛି କାଠିଟା? ହୁଁ? ଏ ହେଉଛି ଆମର କରଞ୍ଜ କାଠି ଯେ କେମିତି ଅଛି, ନିଅ। ନହେଲେ ଶାଳୁଆ କାଠି ମାର୍କେ ପଡେ। ଆଉ କିନ୍ତୁ ଏଠି ଯାହା କହୁ ପଛେ, କାଠି ପୁରା ସଲିଡ ଭାବରେ ଅଛି, ଶାଳୁଆ କାଠ। ପୁରା ନାଲିଆ ହେଇଯାଇଛି କାଲିର ବର୍ଷାରେ। କିନ୍ତୁ ମାଛ ଦେଖିବା ପାଇଁ ଆସିଥିଲୁ, କିନ୍ତୁ ମାଛ ଗୋଟେ ବି ନାଇଁନନ୍। ଆଉ ଜାଲ ଫାଲ ବି ନାହିଁ, ନହେଲେ ଏଇପଟେ ମଶାରୀ ଗୋଟେ ଦେଇଥାନ୍। ତ ଏଇଠି ଯେହେତୁ ଆସିଥିଲୁ, ବର୍ତ୍ତମାନ ମାଛ ନାହିଁ। ଆଉ ସେମିତି ଯାଉଛୁ ବର୍ତ୍ତମାନ।